तेरी कितने प्रेमसला बातरे घाटरे जुआरे जी वो ये गार्डन ले इंदिरा पार्क रे ये तो हले खाली प्रेम हो ये जो कुंडिया कुंडी कामुड़ा कामुड़े बिरक्तिया लगुची मिश्रे तब तब स्त्रीं की कही तब जियो को नहीं गोटे बढ़िया जोई देखी बाहर कर दियो बाबू सान बापा उत्तम महांति मोर गोटे सान भाई ताको बो जन प्रतिष्ठित स्टार ओडिशा नंबर वन स्टार ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ ତାଙ୍କ ପୁଅ ବାବୁସାନ ଇଆଡ଼େ ଆମର ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ମନ୍ମଥ ମିଶ୍ର ସେ ମୋ ଅନୁଷ୍ଠାନରେ ଜାଗରରେ 20 ବର୍ଷ ହେଲା ଡାଇରେକ୍ଟର ଓଡ଼ିଶାର ବିଶିଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଗୁଡ଼ାଏ ଗୀତ ଗାଇଛନ୍ତି ଗୁଡ଼ାଏ କାର୍ଯ୍ୟକ୍ରମ ତାଙ୍କର ତାଙ୍କ ଝିଅ ଇଏ ଏବେ ଗୁଡ଼ାଏ ଫିଲ୍ମରେ ପାର୍ଟ କଲେଣି ତାଙ୍କ ଝିଅ ନାଁ କରନ୍ତି ପ୍ରକୃତି ମିଶ୍ର ଦୁନିଆ ଫିଲ୍ମରେ ପାର୍ଟ କଲେଣି ଯାହା ଗୋଟେ ହେଇଗଲା ହେଇଗଲା ଯେତିକି ଥାନାକୁ ଗଲ ଗଲ ଉତ୍ତମ ମହାନ୍ତିକି ମୋର ଆଡ଼ଭାଇସ୍ ସାନ ଭାଇ ହିସାବରେ ମିଶ୍ରଙ୍କୁ ଆଡ଼ଭାଇସ୍ ସାନ ଭାଇ ହିସାବରେ ଉତ୍ତମ ବାବୁ ତୁମ ପୁଅକୁ ଥାନାରୁ କେସ୍ ଫେସ୍ ଉଠେଇ ତୁମ ପୁଅକୁ ତୁମ ବୋହୂକୁ ତୁମେ ଘରେ ଧରିକି ରୁହ ଏବଂ ମାନେ ମିଶ୍ରେ ତୁମେ ସ୍ତ୍ରୀଙ୍କି କହି ତୁମ ଝିଅକୁ ନେଇ ଗୋଟେ ବଢ଼ିଆ ଜୋଇଁ ଦେଖି ବାହାର କରିଦିଅ ସେ ଖୁସିରେ ରୁହନ୍ତୁ ଏ ଖୁସିରେ ରୁହନ୍ତୁ ଏ କେସ୍କୁ ସମାଧାନ କରିଦିଅ ତେରି କେତେ ପ୍ରେମଶଳା ବାଟରେ ଘାଟରେ ଯୁଆଡ଼େ ଯିବ ଇଏ ଗାର୍ଡ଼େନରେ ଫରେଷ୍ଟ ପାର୍କରେ ଇନ୍ଦିରା ପାର୍କରେ ଇଏ ତ ହେଲେ ଖାଲି ପ୍ରେମ ଏ ଯେଉଁ କୁଣ୍ଡିଆ କୁଣ୍ଡି କାମୁଡ଼ା କାମୁଡ଼ି ବିରକ୍ତିଆ ଲାଗୁଛି ଏଗୁଡ଼ା ସବୁ ବନ୍ଦ ହେବା ଦରକାର ଛାତ୍ର ସମାଜ ଯୁବ ସମାଜ ଶିଖିବେ କ'ଣ ଏ ଯେଉଁ ନେକେଡ଼ ଆକ୍ଟିଂ ସବୁଗୁଡ଼ା ଦେଖିକି ବିରକ୍ତିଆ ଲାଗୁଛି